ଶୁଭେଚ୍ଛା ଏବଂ ଶୁଭକାମନା। ବାବା ବଜରଙ୍ଗବାଲିଙ୍କ ଦୟାରୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସୁଖରେ ରଖନ୍ତୁ। ଆଜି ଆପଣମାନଙ୍କ ପାଇଁ ଏକ ନୂଆ ବାସ୍ତୁ ଟିପ୍ସ ମୁଁ ନେଇ ଆସିଛି। ଆପଣମାନେ ଯଦି ନୂଆ ଘର ପ୍ରସ୍ତୁତ କରିଛନ୍ତି, ଗୃହ ପ୍ରବେଶ ପରେ ପରେ କିମ୍ବା ପୁରୁଣା ଘରେ ଯଦି କିଛି ବାସ୍ତୁ ସମସ୍ୟା ଥାଏ, ଯଦି ଆପଣଙ୍କ ପରିବାର ଭିତରେ ଅଶାନ୍ତି ଲାଗି ରହୁଛି, ପରିବାର ଭିତରେ ରୋଗ ଆପଣଙ୍କ ପିଛା ଛାଡ଼ୁନି କିମ୍ବା ଋଣ ଆପଣଙ୍କ ପିଛା ଛାଡ଼ୁନି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ ଗୃହରେ ବାସ୍ତୁ ଦୋଷ ରହିଅଛି। ତେଣୁ ଆପଣ ମୋର ଏ ପ୍ରତିକାରଟି ମନେ ରଖନ୍ତୁ କିମ୍ବା କାଗଜରେ ଲେଖି ରଖନ୍ତୁ। ଏ ପ୍ରତିକାରଟିକୁ ପାଳନ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟାର ଆସ୍ତେ ଆସ୍ତେ ସମାଧାନ ହେବ। ଆପଣ ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ଏହି ପ୍ରତିକାରଟି କରିପାରିବେ। ପ୍ରଥମେ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ ଏକ ତମ୍ବାର ଛୋଟ ଠେକି, ଯାହାର ଢାଙ୍କୁଣୀ ଥିବା ଦରକାର। ଆପଣ ଏହି ଠେକିରେ ଶୁକ୍ଳପକ୍ଷ ଗୁରୁବାର ଦିନ ପ୍ରାତଃ ସମୟରେ ସ୍ନାନ ସାରି ଏକ ତା ଦେହରେ ଗଙ୍ଗା ଜଳ ଭରି କରନ୍ତୁ ଏବଂ ତା ଦେହରେ ସାତଟି ଗୋଟା ଗୁଆ, ସାତ ଖଣ୍ଡ ହଳଦୀ ଏବଂ ଛୋଟ ଛୋଟ ରୂପାରେ ତିଆରି ନାଗନାଗୁଣୀ ଏବଂ ଛୋଟ ରୂପା ପାତିଆ ଖଣ୍ଡେ, ଆପଣ ଏହାକୁ ସେ ପାତ୍ର ଭିତରେ ଭରି କରନ୍ତୁ ଏବଂ ତାର ମୁହଁ ବନ୍ଦ କରି ଆପଣଙ୍କ ମୁଖ୍ୟ ଦ୍ୱାରରେ ରଖି ଧୂପ, ଦୀପ, ନୈବେଦ୍ୟ ଦେଇ ତାକୁ ପୂଜା କରନ୍ତୁ ଏବଂ ପୂଜା ସାରିବା ପରେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଗାତ ଖୋଳି ପୋତି ଦିଅନ୍ତୁ, ମୁଣ୍ଡିଆ ମାରନ୍ତୁ ଏବଂ ଦେଖିବେ ଆସ୍ତେ ଆସ୍ତେ ଯେଉଁ ବାସ୍ତୁ ସମସ୍ୟା ରହିଛି, ତାହା ଆସ୍ତେ ଆସ୍ତେ ଆପଣଙ୍କର ସମାଧାନ ହେବ। ଆପଣ ଋଣରୁ ମୁକ୍ତ ହେବେ ଏବଂ ପରିବାରରେ ଶାନ୍ତି ଫେରିବ, ରୋଗରୁ ମୁକ୍ତ ହେବେ। ରହିଲି, ଆପଣ ପାଇଁ ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଏକ ନୂଆ ଟିପ୍ସ ବା ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।